ମୁଁ କ'ଣ କହିବି ତାଙ୍କ ଝିଅକୁ ସେ ଯାହା ଖୁସିରେ ଦେବେ ଆଉ। ଆଜ୍ଞା ଗଞ୍ଜା দিয়ে ଦେଲେ ଆଉ କ'ଣ ବଢ଼ାନ୍ତୁ ଟିକେ। କୁକୁଡ଼ା ସାଙ୍ଗରେ ଆଜ୍ଞା ଛେଳି 3ଟା ଦେବି। ହେଲା ଆଉ 2ଟା ଗଞ୍ଜା 3ଟା ଛେଳି ଦେଲେ କମ ଯାଉ ଓକେ ତ? ହଁ ବହୁତ ଆସିଲାନି ଓକେ। ଛେଳି 3ଟା ତ ମାରିକି ଖାଇଲେ 10 ଦିନରେ ସରିଯିବ। ଆଉ ତ ବଢ଼ଉନୁ କ'ଣ କହୁଛୁ କହ। ମୁଁ କ'ଣ କହିବି ସେ ତାଙ୍କ ଝିଅକୁ ଯାହା ଖୁସିରେ ଦେବେ। ଚାଉଳ 12 ବସ୍ତା ଆଜ୍ଞା ଦେବି ଆଉ। ହଉ ହେଲା ଗଞ୍ଜା 2ଟା ଛେଳି 3ଟା ଚାଉଳ 12 ବସ୍ତା ଓକେ ତ ମଉସା? ମଉସା ଆସିଲେ ମାନେ ଓକେ। 12 ବସ୍ତା ଚାଉଳ ଦେଲେ ତ ଆମେ 3 ଜଣ ଖାଇଲେ 20 ଦିନରେ ସରିଯିବ। ଆରେ କହୁନୁ କ'ଣ ଦରକାର ଜଣେ ନ ଖାଉ ସେଟା କ'ଣ ସେ ଦେବେ ସେ ଖାଲି ହାଁ ହାଁ ଖାଲି ଖାଇଯିବି। ତୁ କହୁନୁ କ'ଣ ଦରକାର ତୋର? ଆରେ ମୁଁ ବି କହୁନୁ କ'ଣ ଦରକାର? ସେତେବେଳୁ ଆଉ କ'ଣ ଗାଣ୍ଡି ଖୋଲିକି କହୁଛି କି?